ଜାନୁଆରୀ 26 ତାରିଖରେ ଜମ୍ମୁ କାଶ୍ମୀରର ବଡ଼ ଧରଣର ଆକ୍ରମଣ ଷଡ଼ଯନ୍ତ୍ର କରୁଥିବା ଆତଙ୍କବାଦୀ ସଂଗଠନ ଜୈସ୍ ଇ ମହମ୍ମଦର 5 ଜଣ ଆତଙ୍କବାଦୀକୁ ପୋଲିସ ଗିରଫ କରିଛି। ଏହି ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିଲେ ବୋଲି ଜଣାପଡ଼ିଛି। ଶ୍ରୀନଗର ପୋଲିସ ଗିରଫ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରାଯାଇଛି। ଗିରଫ ଆତଙ୍କବାଦୀମାନେ ହଜରତପଲ ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଆତଙ୍କବାଦୀଙ୍କ ଠାରୁ ଆତ୍ମଘାତୀ ଆକ୍ରମଣ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବିସ୍ଫୋରକ ମିଳିଛି। କ୍ଷୁଦ୍ରାସ୍ତ୍ର, ୱକିଟୋକି, ଡିଟୋନେଟର, ଜିଲୋଟିନ ଷ୍ଟିକ୍, ନାଇଟ୍ରିକ୍ ଏସିଡ୍ ବଲ୍ବ ମିଳିଥିବା ବେଳେ ମାନବ ବୋମା ସାଜିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ ବୋଲି ଜଣାପଡ଼ିଛି। ଆଗକୁ ସାଧାରଣତନ୍ତ୍ର ଦିବସ ଥିବାବେଳେ ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କର ସୁରକ୍ଷା କଡ଼ାକଡ଼ି କରାଯାଇଛି। ଜୈସିର ବଡ଼ ଆକ୍ରମଣ ଷଡ଼ଯନ୍ତ୍ର ଧରା ପଡ଼ିବା ପରେ ତଲାସୀ ଅଭିଯାନ ବ୍ୟାପକ ହୋଇଛି। ଶ୍ରୀନଗର ପୋଲିସ ଦାବି କରିଛି ଯେ ଗିରଫଦାରୀ ଦ୍ୱାରା ପୂର୍ବରୁ ଘଟିଥିବା ଅନେକ ଅପରାଧ ସମ୍ପର୍କରେ ତଥ୍ୟ ମିଳିପାରିବ। ଜାନୁଆରୀ 8 ତାରିଖରେ ଶ୍ରୀନଗରରେ ବିସ୍ଫୋରଣ ଏବଂ 2019 ନଭେମ୍ବର 26 ତାରିଖରେ ଗ୍ରେନେଡ୍ ଆକ୍ରମଣ ଘଟଣାରେ ଗିରଫ ହୋଇଥିବା 2 ଜଣ ଆତଙ୍କବାଦୀଙ୍କ ମୁଖ୍ୟ ଭୂମିକା ଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ସୂଚନା ଅନୁସାରେ 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ପର୍ଯ୍ୟାୟକ୍ରମେ କଟକଣା ହଟାଯାଉଛି। ଏଭଳି ସ୍ଥିତିରେ ଶ୍ରୀନଗରରେ 5 ଜଣ ଆତଙ୍କବାଦୀ ଗିରଫ ହେବା ବିଷୟ ହଇଚଇ ସୃଷ୍ଟି କରିଛି। ଗତବର୍ଷ ଫେବୃଆରୀ 14ରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଖୁବ୍ ଭୟଙ୍କର ଥିଲା, କିନ୍ତୁ ଗୁଇନ୍ଦା ବିଭାଗର ସଠିକ୍ ସୂଚନା ଯୋଗୁଁ ଏବେ ପୋଲିସ ଏଭଳି ଆକ୍ରମଣ ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି, ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟେକ୍ନିକ୍ ତଥ୍ୟ। ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ, ଗୁରୁମନ୍ତ୍ର ବୁଧବାର କେବଳ ଡିଟିଭି ଓଡ଼ିଆରେ।